ଓଁ ନମଃ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀ ମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ପ୍ଲସ୍ ଟୁ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଏକ୍ଜାମ ସରିଯାଇଛି। ମୋ ପାଖରେ ସେଟ୍ ଏ ଏବେ ହସ୍ତଗତ ଅଛି। ଏବେ ସେଟ୍ ଏ ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଏଇଟା ପିଲାମାନେ ବହୁତ ଥର ଆଲୋଚନା କରିଛି। ଉତ୍ତର ହେଉଛି ଆର୍ଟିକଲ 262। ଦ୍ୱିତୀୟ କ୍ୱେଶ୍ଚନ୍, କେଉଁଟି ରାଷ୍ଟ୍ର ଗଠନ ପ୍ରତି ଏକ ଆହ୍ୱାନ ଅଟେ? ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ ଅଟେ: ସଂଘୀୟବାଦ, ଗଣତନ୍ତ୍ର, ଆଞ୍ଚଳିକତାବାଦ, ସାମାଜିକ ନ୍ୟାୟ। ଏଇଟା ପିଲାମାନେ ଆଞ୍ଚଳିକତାବାଦ ହବ। ପ୍ରଥମେ କେଉଁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା? ଉତ୍ତର ହେଉଛି ପିଲାମାନେ, ରାଜସ୍ଥାନ। ଆମ ସମ୍ବିଧାନର ସପ୍ତମ ପରିଚ୍ଛେଦରେ କେତୋଟା ତାଲିକା ଅଛି? ନା, ତିନୋଟି ତାଲିକା: କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ପଞ୍ଚଶୀଳ ରାଜିନାମା କେବେ ସ୍ୱାକ୍ଷରିତ ହେଇଥିଲା? ନା, ଉତ୍ତର ହେଉଛି 1954। କେଉଁ ସ୍ଥାନରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଅବସ୍ଥିତ? ଉତ୍ତର ପିଲାମାନେ ହେଉଛି ନ୍ୟୁୟର୍କ। ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ପ୍ୟାରିସ ରାଜିନାମା, ପ୍ୟାରିସ ରାଜିନାମା କେବେ ହେଇଥିଲା? ଉତ୍ତର ହେଉଛି 2015। ତାଡ଼ାଇ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହ ମୁଖ୍ୟ କିଏ ଅଟନ୍ତି? ବିଡ଼ିଓ, ସମ୍ପାଦକ, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନା, ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ। ନେକ୍ସଟ କ୍ୱେଶ୍ଚନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ପିଲାମାନେ, ଏଇଟା ହେଉଛି ୱାଶିଂଟନ ଡିସି। କିଏ ପ୍ରଥମେ ନାରୀବାଦ ଶବ୍ଦଟି ବ୍ୟବହାର କରିଥିଲେ? ଚାର୍ଲସ ଫୋରିୟର। ଖାଲି ପିଲାମାନେ ଏଇଟା ଆଲୋଚନା କରିଥିଲି ଯେ ନାରୀବାଦ ଶବ୍ଦ ଚାର୍ଲସ ଫୋରିୟର କରିଥିଲେ। କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? ଉତ୍ତର ହେଉଛି ବନ୍ଧ ନିର୍ମାଣ। ଭାରତର ବୈଦେଶିକ ନୀତିର ବିନ୍ଧାଣୀ କିଏ ଥିଲେ? ନା, ଜବାହରଲାଲ ନେହେରୁ। ବିନ୍ଧାଣୀ କିଏ ଥିଲେ? ନା, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ, 1972 ମସିହାରେ ସଲ୍ଟ ୱାନ୍ ରାଜିନାମା କାହା ମଧ୍ୟରେ ହୋଇଥିଲା? ଏଟା ଥାର୍ଡ I ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ସଂଘ। ନେକ୍ସଟ କ୍ୱେଶ୍ଚନ, ମେଧା ପାଟେକର କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ନା, ନର୍ମଦା ବଚାଓ ଆନ୍ଦୋଳନ। କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? କ୍ଷମତାର କେନ୍ଦ୍ରୀକରଣ, ଅନମନୀୟ ସମ୍ବିଧାନ, ଦ୍ୱୈତ ସରକାର, ସ୍ୱାଧୀନ ନ୍ୟାୟପାଳିକା। କେଟା ନୁହେଁ? ନା, ଉତ୍ତର ହେଉଛି କ୍ଷମତାର କେନ୍ଦ୍ରୀକରଣ। ନିମ୍ନ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ସଂସଦ, ରାଜ୍ୟ ବିଧାନମଣ୍ଡଳ। ଉତ୍ତର ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଥାର୍ଡ I. କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ? କାଲି ପିଲାମାନେ ଡିସ୍କସ୍ ସବୁବେଳେ କୁହେ, ଧରିତ୍ରୀ ସମ୍ମିଳନୀ କେବେ ଥିଲା? 1992। କେଉଁଟି ଆଞ୍ଚଳିକତାବାଦର ରୂପ ନୁହେଁ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଭୂମିପତ୍ର ନୀତି, ଧାର୍ମିକ ଆତଙ୍କବାଦ। ଏଇଟା ପିଲାମାନେ ଉତ୍ତର ହବ ଧାର୍ମିକ ଆତଙ୍କବାଦ। ଭାରତ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେବେ ହୋଇଥିଲା? 1966। କିଏ ପଦାଧିକାର ବଳରେ ନୀତି ଆୟୋଗର ମୁଖ୍ୟ ଅଟନ୍ତି? ନୀତି ଆୟୋଗର ମୁଖ୍ୟ ପ୍ରଧାନମନ୍ତ୍ରୀ ଅଟନ୍ତି। ଆଉ ଦେଖ, କିଏ ପଦାଧିକାର ବଳରେ ନୀତି ଆୟୋଗର ମୁଖ୍ୟ ଅଟନ୍ତି? ହେଉଛି ପ୍ରଧାନମନ୍ତ୍ରୀ। ଭାରତର କେଉଁ ରାଜ୍ୟରେ ଖଲିସ୍ତାନ ଆତଙ୍କ ଦେଖାଯାଏ? ବାରମ୍ବାର ଡିସ୍କସନ ପିଲାମାନେ କରିଛି, ପଞ୍ଜାବ। ଦୁଇ ମାର୍କିଆ ପିଲାମାନେ କ୍ୱେଶ୍ଚନ ଅଛି, ଆନ୍ତରାଜ୍ୟ ପରିଷଦ, ଜାତୀୟ ଜରୁରୀ ପରିସ୍ଥିତି, ଅର୍ଥ ଆୟୋଗ, ଆତଙ୍କବାଦ, ଭୂମିପୁତ୍ର ନୀତି, ମେୟର, ପଞ୍ଚଶୀଳ ନୀତି, ପୁରୁଷ ଆଧିପତ୍ୟତା, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ, ଲିଙ୍ଗଗତ ଅସମାନତା, ନାରୀ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ, ଜଳବାୟୁ ପରିବର୍ତ୍ତନ। ପିଲାମାନେ ଦେଖ, କାଲି କହିଥିଲି 12ଟା କ୍ୱେଶ୍ଚନ 12ଟା ପଡ଼ିବ। ଆଜି 12ଟା କ୍ୱେଶ୍ଚନ 12ଟା ପଡ଼ିଛି। ତିନି ମାର୍କିଆ କ୍ୱେଶ୍ଚନ ପିଲାମାନେ ଦେଖ, ରାଷ୍ଟ୍ରସଂଘ, ନଗରପାଳିକାର କାର୍ଯ୍ୟାବଳୀ, ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ, ଜାତୀୟ ଅନାବାଦ, ସାମ୍ପ୍ରଦାୟିକତାର କାରଣ, ସ୍ଥାନୀୟ ବିକାଶ, ନୀରବ ଉପତ୍ୟକା ଆନ୍ଦୋଳନ, ତାସ୍କେଣ୍ଟ ରାଜିନାମା, ରାଷ୍ଟ୍ରପତି ଶାସନ, ଭାରତର ପଡ଼ୋଶୀ ନୀତି, ଓଜନ ସ୍ତର, ଏକକ ବିଚାର ବ୍ୟବସ୍ଥା। ଲଙ୍ଗ କ୍ୱେଶ୍ଚନ ପିଲାମାନେ କ'ଣ ପଡ଼ିଛି? ନା, ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ବୈଶିଷ୍ଟ୍ୟ, ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ। ଆଞ୍ଚଳିକତାବାଦ ସମ୍ପର୍କରେ କ୍ଷୁଦ୍ର ଟିପ୍ପଣୀ, ପରିବେଶ ପ୍ରଦୂଷଣ ସମ୍ପର୍କରେ କ୍ଷୁଦ୍ର ପ୍ରବନ୍ଧ, ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଗଲା। ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ, ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ଏବେ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ମୁଁ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ।